ବର୍ତ୍ତମାନ ଆଳୁ ଭଜା ସରିଛି, ଚିକେନ୍ ଧୁଆଇକି ଥୁଆ ହେଇଛି, ଲୁଣ ହଳଦୀ ଗୋଳା ହେଇଛି, ମସଲା ବର୍ତ୍ତମାନ କଷା ଚାଲିଛି। ଚିକେନ୍ ଆଉ ଭାତ ରୋଷେଇ ହେଉଛି। ବର୍ତ୍ତମାନ ମସଲା କଷା ଚାଲିଛି। ଦେଖ ଚିକେନ୍ ଦହି ଗୋଳା ହେଲା, ଆଉ ଟିକେ ଦେଲୁନ। ଥାଉ ଆଳୁ ତ ଭଜା ହେଇକି ଥୁଆ ହେଇଛି ଆଉ। ସାଲୁରେ ପକେଇଦେ, ଦହିଟେ ପକା, ଆମ୍ବ କଷି ଅଦାଟେ ପକା, ଗୋଲମରିଚ ଟିକେ ପକା, ଲେମ୍ବୁ ସେତିକି ଥାଉ। ଗୋଲମରିଚ ଆମ୍ବ କଷି ଅଦାଟେ ଛେଚିକି ପକା। ହଁ ବର୍ତ୍ତମାନ ଧଣିଆ ଗୁଣ୍ଡ ଟିକେ ପଡ଼ିଲା, ଆଉ ଟିକେ ପକଉନ। ହଁ ବସ୍ ନାଇଁ ଟିକେ ମିଟ୍ ମସଲା ପକା। ठीक है, ଟିକେ ଗୋଲମରିଚ ଟିକେ ପକାଇଥିଲେ। ନା ଗୋଲମରିଚ ଟିକେ ପକା, ଗୋଲମରିଚ ଗୁଣ୍ଡ ଟିକେ ପକା। କିଛି କରିନି। ବର୍ତ୍ତମାନ ସାଲଟା ଗୋଲମରିଚ ଗୁଣ୍ଡ ପଇଲା, ମସଲା ଟିକେ ଗୋଲମରିଚ ଗୁଣ୍ଡ ଟିକେ ପଇଲା। ସାଲଟରେ ବର୍ତ୍ତମାନ ଚାଟ୍ ମସଲା ଟିକେ ପଇଲା। ବାସ୍ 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 ବାସ୍, ସାଲଟରେ ଲେମ୍ବୁ ଚୁପୁଡ଼ି ଦିଅ। ବାସ୍ ବାସ୍ ଠିକ୍ ଅଛି।